ନମସ୍କାର, ଜୟ ଜଗନ୍ନାଥ all friends, welcome back to my blog. ମୁଁ ନ୍ୟୁ ପ୍ଲେସ୍କୁ ଆସିଛି ଗୋଟେ ବ୍ଲଗ୍ କରିବା ପାଇଁ। ଆପଣ ଷ୍ଟାର୍ଟିଂ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ନ୍ୟୁ ଅପଡ଼େଟ୍ 2025ରେ ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣ ତୁରନ୍ତ ପାଇବେ, ତ ମୁଁ ସେୟାର କରିବି। ମୋର ଛୋଟିଆ ରିକ୍ୱେଷ୍ଟ ଗୋଟେ, ଆପଣଙ୍କୁ ଅପଡ଼େଟ୍ ଦେଉଛି ମୋର ଷ୍ଟାଟସ୍ରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ ସାଇଟ୍ରେ ଯେଉଁମାନେ ଦେଖୁଥିବେ ଫ୍ରେଣ୍ଡ ମାନେ, please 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 link click କରିବେ, କଲେ ଓପନ୍ ଲେଖିବ, ତାପରେ ସାଇଟ୍କୁ ପଳେଇ ଆସିବେ। ତ ଡାଇରେକ୍ଟ ଭିଡ଼ିଓ କରିବେନି, କିଛି ବି ଫାଇଦା ହେବନି, ଗୋଟେ ସେକେଣ୍ଡ ତ କାମ ନା। ତ ଚାଲନ୍ତୁ, ଆମେ ଏଇଠି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆସିଛି ଗୋଟେ ବଢ଼ିଆ ଜାଗାକୁ, ଖାସ କରିକି ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଗୁରୁଜୀ ଗୁରୁମାତା ଅନୁକୂଳ ଚନ୍ଦ୍ର ମନ୍ଦିର ଉପରେ, ଖାସ କରିକି ବିଶ୍ୱ ପ୍ରସିଦ୍ଧ ସାରା ୱାର୍ଲଡ ୱାଇଜ୍, ୱାର୍ଲଡ ୱାଇଜ୍ର ପ୍ରଭୁଙ୍କର, ଗୁରୁଙ୍କର, ଗୁରୁଜୀଙ୍କର ମନ୍ଦିର ଯେଉଁ ଅଛି, ଆଉ ଝାଡ଼ଖଣ୍ଡରେ ସବୁଠାରୁ ୱାର୍ଲଡର ବଡ଼ ଆଶ୍ରମ ଯେଉଁ ଅଛି, ଆଉ ସମସ୍ତେ ନିସ୍ୱାର୍ଥପର ଭାବରେ ଅର୍ପଣ କରନ୍ତି ଦୈନନ୍ଦିନ ପ୍ରଭୁଙ୍କ ପାଇଁ ପଇସାଟେ, ଆଉ ତାଙ୍କ ଦୀକ୍ଷା ନିଅନ୍ତି, ନିଷ୍ଠାପର ଦୀକ୍ଷା। ପ୍ରତ୍ୟେକ ବ୍ୟକ୍ତିରେ ମନସ୍କାମନା ପୂରଣ ହୁଏ, ଆପଣମାନଙ୍କର ବି ହେବ। ଆପଣମାନେ ଚାହିଁଲେ ବି ନେଇକି ଦୈନନ୍ଦିନ ଯାଇକି ଦୀକ୍ଷା ନିଅନ୍ତୁ। ବହୁତ ବି ଭକ୍ତ ଅଛନ୍ତି, ଜୀବିତ ଗୁରୁଜୀ ଗୁରୁମାତା ଅଛନ୍ତି ଏଇ ଆମ ଭାରତ ବା ୱାର୍ଲଡ ୱାଇଜ୍ ଜନ୍ମଭୂମି ଉପରେ ସ୍ୱତନ୍ତ୍ର ଭକ୍ତମାନଙ୍କର କଥା ଯେଉଁ ଜୀବିତ ଗୁରୁଜୀ ଶୁଣୁଛନ୍ତି। ତ ଚାଲନ୍ତୁ, ଖାସ କରିକି ତାଙ୍କର ଉପରେ ମୁଁ ଆଜି ବ୍ଲଗ୍ଟି କରୁଛି। ତ ଷ୍ଟାର୍ଟ କରୁଛି, ନ୍ୟୁ ଅପଡ଼େଟ୍ ସବୁ ଦେବି, ତ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଠି ଫ୍ରେଣ୍ଡ ମାନେ, ମୁଁ ଲେଫ୍ଟ ସାଇଡ଼୍କି ଦେଖାଉଛି। ତ ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ପାର୍କ ଅଛି। ମନ୍ଦିର ଏତେ ୱାର୍ଲଡ ୱାଇଜ୍ ରହିଛି, ବହୁତ ସୁନ୍ଦର। ଏଇ ଏପଟ ସାଇଡ଼୍ ଯେଉଁ ଦେଖିଲେ, ପ୍ରତ୍ୟେକ ମନ୍ଦିରରେ ଗୋଟେ ଗୋଟେ ଆକ୍ୱାଗାର୍ଡ଼ ଲାଗିଥିବ, ହଟ୍ କୋଲ୍ଡ ପାଣି ବାହାରୁଥିବ। ତ ଗୁରୁ ଶିଷ୍ୟଙ୍କ ଉପରେ ମନ୍ଦିର ଯେଉଁ ହେଇଛି। ତ ଏଠି ସୁନ୍ଦର ପାର୍କ ଅଛି। ୟା ଫ୍ରଣ୍ଟରେ ବି ମୁଁ ଟିକେ ପୂର୍ବରୁ ଦେଖାଉଥିଲି, ଏଠି ସତ୍ସଙ୍ଗ ହୁଏ ଦୈନନ୍ଦିନ ଏଠି ରହିଛି। ତ ଇଏ ମାର୍ବଲର ସୁସଜ୍ଜିତ ଯେଉଁ ମନ୍ଦିର ହେଇଛି, ବହୁତ ବଡ଼, ବହୁତ ବଡ଼ ବଡ଼ ମନ୍ଦିର, କୋଟି କୋଟି ଟଙ୍କା ଖର୍ଚ୍ଚ। ତ ଆପଣମାନେ ଦେଖିପାରୁଥିବେ, ଗୁରୁ ଶିଷ୍ୟ, ମା ବାପା, ବାପା ମା ଆମମାନଙ୍କର ଗୁରୁ, ଗୋଟେ ଷ୍ଟୁଡେଣ୍ଟଙ୍କର ଗୁରୁ ହେଉଛି ଜଣେ ହେଉଛନ୍ତି ମାଷ୍ଟର, ଗୋଟେ ପ୍ରିନ୍ସିପାଲ, ଗୋଟେ ଲେକ୍ଚର ପ୍ରଫେସର, ଗୋଟେ ପୋଲିସ ଅଧିକାରୀ ଗୁରୁ, ଗୋଟେ ଲୟରର ଗୁରୁ, ସମସ୍ତଙ୍କର ଗୁରୁ ଅଛନ୍ତି। ଷ୍ଟୁଡେଣ୍ଟମାନଙ୍କର ଶିକ୍ଷକ ହେଲେ ଗୁରୁ। ସେ ଗୁରୁ ଆଉ ଶିଷ୍ୟ ଭିତରେ, ସେ ବନ୍ଧନ ଭିତରେ, ପବିତ୍ର ବନ୍ଧନ ଭିତରେ ଯେଉଁ ପବିତ୍ର ମନ୍ଦିର ଆପଣ ଦେଖୁଥିବେ। ମୁଁ ଭିତରକୁ ଏଣ୍ଟ୍ରି କଲି, ତ ଲେଫ୍ଟ ସାଇଡ଼୍କି ଟିକେ ଦେଖେଇବି। ତ ଲେଫ୍ଟ ସାଇଡ଼୍ ଆପଣଙ୍କର ଦେଖୁଥିବେ, ଦୈନନ୍ଦିନ ସତ୍ସଙ୍ଗ ପାଇଁ ଆମେ ତ କରିବାକୁ ଟାଇମ୍ ପାଉନାହାନ୍ତି। ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି ବା ଅନ୍ୟ ବାହାର ଲୋକ ଚାହିଁଲେ, ତ ଏଠି ଟାଇମର ଘଡ଼ି ଅଛି ଆପଣଙ୍କର, ବିଭିନ୍ନ ପ୍ରକାର ରହିଛି। ଗୁରୁଜୀ ଯେଉଁ ଅଛନ୍ତି ଜୀବିତ, ଆଉ ଯେଉଁମାନେ ଦେହତ୍ୟାଗ କରୁଛନ୍ତି ସେମାନଙ୍କୁ ପୂଜା କରାହେଉଛି ବିଶ୍ୱାସର ଭାବ ବେଳ। ଦେଖୁଛନ୍ତି, ତାଙ୍କର ସେଜ ମାନେ ବେଡ଼୍ ଅଛି, ତାଙ୍କର ଫଟୋ ଅଛି। ମୁଁ ନିଜେ ଶିକ୍ଷା ନେଇଥିଲି, ମୁଁ ନିଜେ ଅନୁଭବ କରିଛି। ଏଠି ପ୍ରଭୁ ବସିଛନ୍ତି, ଅନୁକୂଳ ଚନ୍ଦ୍ର ଠାକୁର, ଜୟଗୁରୁ। ଆଉ ରାଇଟ୍ ସାଇଡ଼୍କି ମୁଁ ଦେଖାଉଛି, ବହୁତ ବଡ଼ ହଲ୍, କ୍ଲିନ୍, ସବୁଠାରୁ ବହୁତ ବଡ଼ କ୍ଲିନ୍, ପରିଷ୍କାର। ତାଙ୍କର ଉପର ଭାଗ ମୁଁ ଦେଖେଇବି, ଆହୁରି ଉପରକୁ ଯିବି। ତ ଏଇଗୁଡ଼ା ଦେଖୁଥିବେ ଆପଣମାନେ। ତ ଚାଲନ୍ତୁ, ଆମେ ଉପରକୁ ଏବେ ଯିବା। ତ ଏପଟ ବି ଦେଖନ୍ତୁ, ଏଇଟା ହେଉଛି, ମୁଁ ପୁରା ସାଇଡ଼୍ଟା ଦେଖାଉଛି। ତ ପ୍ରତ୍ୟେକ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ମୁଁ ଦେଖାଉଥିବି, ଆପଣମାନେ ଦେଖୁଥିବେ କେତେ ଆକର୍ଷଣୀୟ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡ ମାନେ, ଆପଣ ଯେତେବେଳେ ଯିବେ ନା, ଗରମ ଦିନ, ଥଣ୍ଡା, ଏନି ଟାଇମ୍, ଏନି ମୋମେଣ୍ଟ, ସକାଳୁ ଟାଇମିଂ ଅଛି 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣ ଯାଇପାରିବେ। କୌଣସି ଭିଜିଟ୍ କରିବାକୁ ଆପଣ ପ୍ରାଇସ୍ ପଡ଼ିବନି, କୌଣସି ପଇସା ଦେବାକୁ ପଡ଼ିବନି। ତ କେତେ ଆନନ୍ଦ ଲାଗିବ, ଶାନ୍ତି ଲାଗିବ। ସେଲ୍ଫ ମାନେ ଫଟୋ ଉଠାଇ ପାରିବେ, ସେଲ୍ଫି ନେଇପାରିବେ। ତ ଏଠି ଲେଫ୍ଟରେ ରାଇଟ୍ ମୁଁ ଯେଉଁ ସିଡ଼ି ଦେଖେଇଲି, ତାପରେ ଏ ସାଇଡ଼୍ରେ ମୁଁ ଦେଖାଉଛି, ଉପରକୁ ଆଉ ଟିକେ ବି ଯାଇପାରିବା। ତ ଏଠି ବଜାରଟି ଅଛି, ବାସୁଦେବପୁର ବଜାର, ଆଉ ମୁଁ ସେଇଟାକୁ ବି ଦେଖେଇବି। ତ ଏଇଭଳିଆ ତ ମନ୍ଦିରଟାକୁ ଆକର୍ଷଣୀୟ, ପ୍ରଭୁଙ୍କର ଚମତ୍କାର, ଗୁରୁଜୀଙ୍କର, ଗୁରୁମାତାଙ୍କର। ତ ଦେଖୁଥିବେ, ମୁଁ ଉପର ଭାଗ ଦେଖାଉଛି, କେତେ ସୁନ୍ଦର ହ୍ୱାଇଟ୍, ଯେଉଁଠି ଦେଖିବେ ହ୍ୱାଇଟ୍, ତଳ ମାର୍ବଲ, ପୁରା ବିଦେଶୀ ମାର୍ବଲ ପଡ଼ିଛି। ତ ଆପଣ, ଆମେ ଏବେ ଲେଟ୍ କରିବା, ଟିକେ ଉପରକୁ ପଳେଇବା। ଚାଲନ୍ତୁ, ଉପରେ ଗଲେ ଆଉ ଡିଟେଲ୍ସ ଆପଣ ଦେଖିପାରିବେ। ଗୁରୁଜୀ ଅଛନ୍ତି, ଆଉ ତାଙ୍କ ସିଂହଦ୍ୱାର, ମେନ୍ ଦ୍ୱାର, ଯେଉଁ ମେନ୍ ଗେଟ୍ଟା ଅଛି ଗୁରୁଜୀଙ୍କ, କେତେ ସୁସଜ୍ଜିତ, କେତେ ଛୋଟ ଛୋଟ ଡିଜାଇନ୍ ହେଇଛି। ମୋତେ ଲାଗୁଛି ଏଇଟା ହେଉଛି ଶାଗୁଆନ କାଠର ବନ୍ଧ। ତ ଚାଲନ୍ତୁ ଆମେ ଦେଖିଯିବା, ଦେଖିବା ଉପରକୁ। ମୁଁ ଡିଟେଲ୍ସ ଆପଣଙ୍କୁ ଟିକିନିଖି କରିକି ଦେଖେଇବି। ତ ସତ୍ସଙ୍ଗ ପ୍ରତ୍ୟେକ ଦିନ ହୁଏ। ତ ଚାଲନ୍ତୁ ଆମେ ଏପଟକୁ ବି ଦେଖାଉଛି, ତ ଏପଟଟା ବି ଦେଖନ୍ତୁ। ତ ଏଠି ବି ଦେଖନ୍ତୁ ଗୁରୁମାତା ବସିଛନ୍ତି, କେତେ ଭିତରେ ଶାନ୍ତି ଲାଗିବ ଦେଖିବାକୁ, ଆନନ୍ଦ ଲାଗିବ। ମାଙ୍କ ଦେଉଳ ଭିତରେ ଯେଉଁ ଚାନ୍ଦୁଆ ଡିଜାଇନ୍ କରାହେଇଛି, ତ ପଛପଟରେ ବ୍ଲୁ କଲର୍ ସବୁ, ପୁରା ଶାନ୍ତି ଆନନ୍ଦ ଲାଗିବ ବି। ସମ୍ପୂର୍ଣ୍ଣ ମାର୍ବଲ, ତ କାହାକୁ ବାଧ୍ୟ ନୁହେଁ ପଇସା ଦେବେ ଭେଟି ଦେବେ ସେଭଳିଆ ନୁହେଁ। ତାଙ୍କ କବାଟ ବି ଦେଖୁଥିବେ, ସବୁ ଆଜ୍ଞା ଶାଗୁଆନୀରେ ବହୁତ କଷ୍ଟଲି ସବୁ ମାନେ ଗେଟ୍ କରାହେଇଛି, ଯେଉଁ କବାଟ କୁହାଯାଏ କବାଟ କରାହେଇଛି। ଏପଟକୁ ଦେଖାଉଛି, ତ ଏପଟକୁ ଦେଖିଲା ପରେ ଆପଣ ଦେଖୁଥିବେ ତ ଆପଣଙ୍କର କେତେ ସୁନ୍ଦର ସବୁ ରହିଛି ସାଇଡ଼୍ ଗୁଡ଼ା। ତ ସାଇଡ଼୍ ଗୁଡ଼ା ଦେଖନ୍ତୁ, ମୁଁ ସବୁବେଳେ ଦେଖେ ଆଉ ଦେଖିଲା ଆସେ ଆଉ ମୁଁ ଦେଖେ ସବୁ ତନ୍ନ ତନ୍ନ କରିକି, କାହିଁକିନା ମୁଁ ଯେତେବେଳେ ଦେଖିବି ଆଉ ପୁରା ସମ୍ପୂର୍ଣ୍ଣ ଦେଖେ, ମୁଁ ଟିକେ ବି ଛାଡ଼େନି। ଆଉ ସେଭଳିଆ ବହୁତ କଥା ଅଛି। ଆଉ ଯେଉଁମାନେ ଦୀକ୍ଷା ନେବେ ଆସିପାରିବେ, ଏଠି ଗୁରୁଜୀ ଅଛନ୍ତି, ଅନୁକୂଳ ଚନ୍ଦ୍ର ଠାକୁର ଯେଉଁ ଆମେ କହୁଛନ୍ତି। ଆଉ ତ ଏଠି ଗୁରୁଜୀ ଅଛନ୍ତି, ଜୀବିତ ଠାକୁର ମାନଙ୍କର ଗୁରୁ। ତ ଏଠି ବି ଦେଖନ୍ତୁ ଉପର ଭାଗ ସେଇଭଳି ସଜା ହେଇଛି, ଆଉ ପଛପଟ ବ୍ୟାକ୍ ସାଇଡ଼୍ ଦେଖୁଥିବେ ସେଇଭଳିଆ। ଏତେ ଆନନ୍ଦ ଲାଗିବ, ଏତେ ଶାନ୍ତି ଲାଗିବ, ଆପଣ କଳ୍ପନା କରିବେନି। ଆଉ ଯେଉଁ ବନ୍ଧୁମାନେ ଆସିଥିବେ ଆଉ ଦୀକ୍ଷା ନେଇଥିବେ ସେମାନେ ତ ନ କହିଲେ ସରେ। ଆଉ ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କର ଠାକୁରଙ୍କର, ତ ସେମାନେ ଜାଣିଛନ୍ତି ସତ କହୁଛି ଜିନିଷ କହୁଛି। ଏଇଟା ହେଉଛି ବାସୁଦେବପୁର ମାର୍କେଟ ଦେଖାଉଛି ଆପଣଙ୍କୁ। ତ ଆପଣମାନେ ଦେଖନ୍ତୁ, ତ ଲେଫ୍ଟ ସାଇଡ଼୍ ହେଲା ଜାମଝାଡ଼ି ସାଇଡ଼୍, ଏପଟ ସାଇଡ଼୍ ହେଉଛି ଆପଣଙ୍କର ଢାମରା ସାଇଡ଼୍। ଆଗରେ ଗୋଟେ ଦେଖନ୍ତୁ ଆମ୍ବୁଲାନ୍ସ ଛିଡ଼ା ହେଇଥିବ, ମୁଁ ଦେଖାଉଛି। ଗୋଟେ ପେଟ୍ରୋଲ ପମ୍ପ ଅଛି ଆମର, ଏଇଟା ହେଉଛି ପୀତାମ୍ବର ବାବୁ ପେଟ୍ରୋଲ ପମ୍ପ, ଯେଉଁଟା ପୀତାମ୍ବର ମଲ୍ଲିକ କୁହାଯାଏ। ସେଇଟା ହେଉଛି ଯେଉଁ ଆମ୍ବୁଲାନ୍ସଟା ଅଛି, ଏଇଟା ଗୋଟେ ନ୍ୟୁ ଡିଜିଟାଲ ଟାଇପ୍ର ମେଡ଼ିକାଲ ହେଇଛି। ଭିତରକୁ ଗଲେ ଆପଣ ଜାଣିପାରିବେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନେ ଥରେ ଥରେ ସେଠିକି ଟ୍ରିଟମେଣ୍ଟ ହୁଅନ୍ତୁ। ବହୁତ ମାନେ ଭୁବନେଶ୍ୱର ଯେଉଁ ପ୍ରଫେସର ରହିଛନ୍ତି ସେମାନେ ସେଠୁ ଆସୁଛନ୍ତି, ବହୁତ ସୁନ୍ଦର। ତା ଭିତରେ ଆୟୁଷ ସିଷ୍ଟମ୍ ରହିଛି। ତ ଏପଟ ଦେଖନ୍ତୁ ମନ୍ଦିର ମୁଁ ଦେଖେଇଲି। ତ ଆମେ ଯିବା ଟିକେ ଏବେ ଭିତରକୁ। ତ ଭିତରକୁ ଗଲା ପରେ ଆମେ ସବୁ ଡିଟେଲ୍ସ ଦେଖିପାରିବା। ତ ଏଇଗୁଡ଼ା ଦେଖନ୍ତୁ, ମୁଁ ଶାଗୁଆନରେ ଯେଉଁ କହୁଥିଲି ଟିକେ ପୂର୍ବରୁ ଡିଜାଇନ୍ କରାହେଇଛି ସବୁ, ଆଉ ବିଭିନ୍ନ ଓମ୍ ବି ଲେଖା ହେଇଛି, ସତ୍ୟ ସାଇ ବା ଯେଉଁ ଆଡ୍ରେସ୍ ଲେଖା ହେଇଛି, ମୁଁ ଦେଖିବି ଟିକେ ଆଗକୁ। ଏଗୁଡ଼ା ଦେଖୁଥିବେ, ବହୁତ ବଡ଼ ବହୁତ ମୋଟା ଚଉଡ଼ା, ତ ଦେଖୁଥିବେ। ତ ଇଚ୍ଛା ହେବ ଆପଣଙ୍କୁ 10 ମିନିଟ୍ 15 ମିନିଟ୍ ଛିଡ଼ା ହେଇକି ଦେଖିବା ପାଇଁ ଡିଜାଇନଟା ଖାଲି। ଆଉ ତ ଆପଣ ମାନଙ୍କ ଘରେ ବି ଏଭଳିଆ ଲାଗୁଥିବ ଶାଗୁଆନରେ ଡିଜାଇନ୍ କରାହେଇକି, ଇଏ ପୁରା ଅଛି ହେଭି ଡିଜାଇନ୍। ତ ଆଗକୁ ଆମେ ଦେଖିବା ଟିକେ। ତ ଏଠି ଦେଖନ୍ତୁ ସତ୍ୟସାଇ ଲେଖା ହେଇଛି, ତାପରେ ଏଠି ଡିଜାଇନ୍ କରାହେଇଛି ଏମିତି ସେଟିଂ, ମାନେ ବନ୍ଦ କରିଦେଲେ ପୁରା ସେ ଡିଟେଲ୍ସ ଜଣେ ପଢ଼ିପାରିବ, ଆଉ ଡିଭାଇଡ଼ କରିଦେଲେ ଇଏ ହେବ। ତ ଏଠି ଆପଣ ଦେଖନ୍ତୁ ଓମ୍ ପ୍ରତ୍ୟେକ ଜାଗା ଲେଖା ହେଇଛି ତାଙ୍କ ଭାଷାରେ, ପ୍ରଭୁଙ୍କ ଭାଷାରେ। ତ ମହିମା ହେଉଛି ଅନେକ ତାଙ୍କର ଅନୁକୂଳ ଚନ୍ଦ୍ର ଠାକୁରଙ୍କର। ତ ମୁଁ ଏଇ ଯେଉଁ ୱାଲ୍ ଉପରକୁ ଟିକେ ଦେଖାଉଛି, ଯେଉଁମାନେ ସାଧୁସନ୍ଥ ତ୍ୟାଗୀ ପୁରୁଷ, ଯେଉଁମାନେ ମାନେ ପ୍ରକୃତର ଜୀବିତ ଠାକୁର, ସେମାନଙ୍କର ଫଟୋ ବି ରହିଛି। ତ ଭିତରକୁ ମୁଁ ଦେଖିଲି ଫୋନ୍ଟା ଦେଖନ୍ତୁ, ବହୁତ ବଡ଼ ହଲ୍, ଆପଣ ପଶିଗଲେ ପୁରା ଶାନ୍ତି ହେବ ଲାଗିବ, ଆସିବାକୁ ଇଚ୍ଛା ହେବନି। ତ ଚାଲନ୍ତୁ ଏଗୁଡ଼ା ବି ଦେଖନ୍ତୁ, ତ ଏଗୁଡ଼ା ବି ଦେଖନ୍ତୁ। ତ ଉପର ଭାଗ ଦେଖିଲେ ଦେଖୁଥିବେ। ତ ଏଗୁଡ଼ା ଦେଖୁଥିବେ ସତ୍ସଙ୍ଗ ପାଇଁ ରହିଛି। ଫ୍ରଣ୍ଟରେ ଗୋଟେ ବାଡ଼ା ଟାଇପ୍ର ରହିଛି, ବାକ୍ସ ବି ରହିଛି ଭେଟି ଯେଉଁମାନେ ଦେବେ। ତ ଏ ଫୁଲ ଗୁଡ଼ା ଡିଜାଇନ୍ କରାହେଇଛି ଗୁରୁଜୀଙ୍କ ଫ୍ରଣ୍ଟରେ, ଆପଣମାନେ ଦେଖୁଥିବେ। ଏଠି ଟାଇମର୍ ଲାଗିଛି। ଆଉ ପାର୍କର ତଳେ ଗୋଟେ ଅଫିସ୍ ଥିଲା, ସେଇଟା ମଧ୍ୟ ଭଙ୍ଗା ହେଇଛି, ନ୍ୟୁ ଆସୁଛି ଅପଡ଼େଟ୍, ଗୋଟେ ବଡ଼ ଧରଣ ହେବ। ତ ଏଠି ମୁଁ ଦେଖୁଛି ଗୁରୁଜୀଙ୍କି, ତ ଆପଣ ଦେଖନ୍ତୁ। ତ ଏଠି ପୁରା ଆନନ୍ଦ ଆନନ୍ଦ ଶାନ୍ତି ଶାନ୍ତି ଲାଗିବ। ଏମାନେ ସିଦ୍ଧିପୁରୁଷ, ତପସ୍ୱୀ ଆଉ ମାନେ ସାଧୁସନ୍ଥ, ପ୍ରକୃତର ଦ୍ୱିତୀୟ ଅବତାର ଭଗବାନଙ୍କର କହିଲେ ଚଳେ। ଆଉ ସେମାନେ ଆମ ଦେଶ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୁରୁଜୀ ହେଇଯାଇଛନ୍ତି। ତ ସେ ଗୁରୁମାନଙ୍କ ପାଖରେ ଆମେ ବଞ୍ଚିବା ପାଇଁ ଶିକ୍ଷା ସତ୍ସଙ୍ଗର ଆବଶ୍ୟକ। ପ୍ରତ୍ୟେକଟି ବ୍ୟକ୍ତିକି ଯେଉଁ ଆବଶ୍ୟକ ଥାଏ ସେଇ ସତ୍ସଙ୍ଗ। ସେମାନଙ୍କ ଜୀବନ ଭିତରେ କିଛି ନଥାଏ, କେବଳ ଆମ ଦେଶ, ଆମ ମଣିଷମାନଙ୍କ ପାଇଁ ସବୁକିଛି। ତ ମୁଁ ଏବେ ବାଇରକୁ ପଳେଇ ଆସିଲି। ବାଇରେ ଦେଖୁଥିବେ ମନ୍ଦିରଟି କି ସୁନ୍ଦର ଭାବରେ କେତେ ବଡ଼ ଅଛି। ତ ବହୁତ ବଡ଼ ଅଛି। ଦେଖିଲେ ଏଇ ଯେଉଁ ପ୍ଲେସ୍ ଫ୍ରଣ୍ଟରେ ଯେଉଁ ଭଙ୍ଗା ହେଇଛି ଦେଖୁଛନ୍ତି, ଏଇଟା ଦେଖାଉଛି, ଏଇଟା ବହୁତ ବଡ଼ ଘର ହେବ। ତ ଏପଟକୁ ପଳେଇ ଆସିଲି। ଦେଖନ୍ତୁ ମନ୍ଦିର ଉପର ଭାଗରେ ଦେଖାଉଛି, ମାନେ ଟପ୍ ଡିଜାଇନ୍ ହେଇଛି। ଆଉ କଲର୍ ବି ଯେଉଁଗୁଡ଼ା ହେଉଛି ବହୁତ ବ୍ରାଣ୍ଡ କଲର୍ ବି ହେଉଛି। ତ ଚାଲନ୍ତୁ, ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ତାପରେ ଏଣ୍ଡ କରୁଥିବି। ଯେଉଁମାନେ ମୋ ଭିଡ଼ିଓକୁ ଦେଖିବେ, ଦେଖୁଥିବେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଯେଉଁ ଭାଇ ଭଉଣୀ, ସେମାନଙ୍କୁ thank you so much, ତାଙ୍କ ପରିବାରକୁ thank you so much. ତ ମୁଁ ଏବେ ଭିଡ଼ିଓଟାକୁ ଏଣ୍ଡ କରିବି। ତ ମୁଁ ଜାମସେଦ ସାଇଡ଼୍, ଆମର ସେଇଠି ଦେଖିଦେଇକି। ତ ମୁଁ ଏବେ ଦେଖନ୍ତୁ ମନ୍ଦିରଟା ଉପରେ କ୍ଲାଇମେଟ୍ କେତେ ସୁନ୍ଦର ଅଛି, କେତେ ସୁନ୍ଦର ଅଛି, ଶାନ୍ତି ଲାଗିବ। ଏଇଟା ହେଲା ଆଜ୍ଞା ଜାମଝାଡ଼ି ସାଇଡ଼୍, କଟକ ଭୁବନେଶ୍ୱର ସାଇଡ଼୍ ଏଇଟା ଯିବା ପାଇଁ। ତ ଏପଟେ ହେଉଛି ଧାମରା ସାଇଡ଼୍। ମୁଁ ଏଣ୍ଡ କଲି। ଜୟ ଜଗନ୍ନାଥ।